ତେଣୁକରି ମୁଁ କହିବିନି ଇଏ ଗୋଟେ ଯୁଗର ଶେଷ କହିକି, ଇଏ ଅନ୍ତହୀନ। ଇଏ ଯେତେ ଦିନ ପର୍ଯ୍ୟନ୍ତ ସେ ସଙ୍ଗୀତ, ସେ ସବୁ, ସେ ସ୍ୱର ଯେତେ ଦିନ ପର୍ଯ୍ୟନ୍ତ ଆମ ହୃଦୟରେ, ଆମ କାନରେ ବାଜୁଛି, ସେତେ ଦିନ ପର୍ଯ୍ୟନ୍ତ ସେ ଜୀବିତ ଅଛନ୍ତି। ଆପଣଙ୍କ ସହିତ କେମିତି ଅନୁଭୂତି? ବହୁତ ବହୁତ ସମ୍ପର୍କ, ଭିନ୍ନ ପ୍ରକାରର ଗୋଟେ ସମ୍ପର୍କ ତାଙ୍କ ସହିତ, ବହୁତ ଭଲ ପାଇବା, ବହୁତ ଆଶୀର୍ବାଦ। ତେଣୁକରି ସେ ଗୀତ ଶୁଣି ଶୁଣିକରି ବଡ଼ ହେଇଛେ, ପୁଣି ଆସିକି ଯୋଡ଼ି ହେଲି ସେଇ ଚଳଚ୍ଚିତ୍ର ଜଗତ ସହିତ, ଯାହା ସହିତ ସେମାନେ ଏତେ ଏତେ ବର୍ଷର ସଂଶ୍ଳିଷ୍ଟ। ସ୍ୱଚକ୍ଷୁରେ ଦେଖିବାକୁ ମିଳିଲା ଲାଇଭ୍। ଗୋଟେ ପଦେ ଅଧେ ଯଦି ଅନୁରୋଧ କରିଦେଲେ, ଗୋଟେ ପଦ ଏଇଥିରୁ ଗୋଟେ ପଦ ଶୁଣିବାକୁ ବି ମିଳୁଥିଲା, ସେଇଟା ହୁଏତ ହେଇପାରିବନି। କିନ୍ତୁ ଯେଉଁ ଗୁଡ଼ିକ ରହିଛି ତାଙ୍କର ସବୁଦିନ ପାଇଁ, ତାର ତ ଅନ୍ତ ନାହିଁ ସେଥିରେ। ସେ ତ ସ୍ମୃତିରେ ସବୁବେଳେ ରହିବେ, ପୁରୁଣା ହୃଦୟରେ ଅନୁଭୂତି ରହିବେ। କିଛି ମନେ ପକେଇବେ କେବେ? କିଛି କେବେ କ'ଣ ବହୁତ ଜିନିଷ। ଯେତେବେଳେ ମୁଁ ସିନେମାକୁ ନୂଆ ନୂଆ ଆସିଲି, ଆମର ଡବିଂ କରିବା ପାଇଁ ସେତେବେଳେ ଲୁପ୍ରେ ଡବିଂ ହେଉଥିଲା। ସୋ ଥରେ ମିସ୍ ହେଇଗଲେ ସେ ପୁଣି ଆଉଥରେ ଲୁପ୍ ଆରମ୍ଭରୁ କରିବାକୁ ପଡ଼ୁଥିଲା। ବାସ୍, ସେଇ ସମୟରେ କିଏ କିଏ କହିଲେ, ସଜେଷ୍ଟ କଲେ କି ନାହିଁ, ଆପଣ ଯଦି ଟିକେ ଟିକେ ଗୀତ କି କ'ଣ ଯଦି ପ୍ରାକ୍ଟିସ୍ କରିବେ, ଗୀତ ତ ଗାଇବାର ନାହିଁ, ପ୍ରାକ୍ଟିସ୍ କରିବେ, ତାହେଲେ ବହୁତ ଜିନିଷ ଆପଣଙ୍କର ତା ଭିତରେ ଆପଣଙ୍କର ଶିଖିପାରିବେ। ସୋ ସେତେବେଳେ ଯେଉଁମାନଙ୍କର ଗୀତକୁ ମୁଁ ପ୍ରାକ୍ଟିସ୍ କରୁଥିଲି, ପ୍ରଣବ ବାବୁ ହୁଅନ୍ତୁ, ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କରଙ୍କର ମୁଁ ଧରିପାରିନି ଜିନିଷ, କିନ୍ତୁ ଏଇ ଏମାନଙ୍କ ଗୀତକୁ ସେତେବେଳେ ପ୍ରାକ୍ଟିସ୍ କରୁଥିଲି ଡବିଂ ପାଇଁ। ଆଜି ବି ମନେ ଅଛି ମୋର, ପ୍ରତ୍ୟେକ ଦିନ ସୁଟିଂ ସାରିକି ଆସିବି ରାତିରେ ଗୋଟେ ଗୀତ, ସେତେବେଳେ ତ ସିଡ଼ି ବି ଆସିନଥିଲା, କ୍ୟାସେଟ୍ରେ ଗୋଟେ ଗୋଟେ ଗୀତ ପ୍ରତ୍ୟେକ ଦିନ ପ୍ରାୟ ପ୍ରାକ୍ଟିସ୍ କରିବି। ନିଜର ଫିଲିଙ୍ଗସ୍ କେମିତି ରଖିବେ, ଲିପସିଂ କେମିତି ହେବ, ପିଚ୍ କେମିତି ଯିବା, ସେ ପ୍ରତ୍ୟେକ ଜିନିଷ ସେତେବେଳେ ପ୍ରାକ୍ଟିସ୍ କରୁଥିଲେ। ତେଣୁକରି ମୁଁ ସେ କହୁଥିଲି, ଆଉ ଜଣେ କିଏ ପଚାରୁଥିଲେ ମୋତେ, ମୁଁ କହୁଥିଲି ଆମେମାନେ ଯେମିତି ଦେଖିଛେ ନା ଦ୍ରୋଣାଚାର୍ଯ୍ୟ ଏବଂ ଏକଲବ୍ୟଙ୍କ କଥା, ସେମିତି ମୋ ପାଇଁ ଏମାନେ ସମସ୍ତେ ହେଉଛନ୍ତି ମୋ ପାଇଁ ଦ୍ରୋଣାଚାର୍ଯ୍ୟ। ମୁଁ ତ ଗୀତ ଗାଏନି ଯେ ମୋତେ ଶିଖିଛି କି କ'ଣ କହିବି, କିନ୍ତୁ ଅନେକ କଥା ଅଛି ଯେଉଁ କଥା ଗୁଡ଼ିକ ଏକଲବ୍ୟ ଭାବରେ ଶିଖିଛି ଏବଂ ଆଜି କାମରେ ଆସୁଛି। ପ୍ରଣବଙ୍କର ଗୀତ ଆପଣଙ୍କୁ ବେଶୀ ଭଲ ଲାଗେ? ସବୁ ଗୀତ। ଗୋଟେ ଗୀତ କହିଲେ ତ ଅନ୍ୟାୟ ହେଇଯିବ। କେଉଁ ଗୀତ କହିବେ? ମାନେ ସୀମାହୀନ ଦରିଆ ଧରନ୍ତୁ, ନକର ନକର ମନ କୁହନ୍ତୁ, ରେ ଆତ୍ମନ କୁହନ୍ତୁ, ହଁ, ସେଠୁ ନେଇକି କାଉ ଧାନ ଖାଇଲା ବୋଲି ମାଇଲୁ ମୋତେ, ଏଇଭଳିଆ ଗୀତ। ସୋ କେଉଁ ରେଞ୍ଜ ଟୁ କେଉଁ ରେଞ୍ଜ ପର୍ଯ୍ୟନ୍ତ ସେ ଗୀତ ଗାଉଥିଲେ, କେଉଁ କେଉଁ ଗୀତ ସେ ଗାଇଛନ୍ତି ଭାବନ୍ତୁ। ତେଣୁକରି ତା ଉପରେ ମୁଁ ବହୁତ ଛୋଟ।